ଗାଇ ଶୁଣାଇବା ପାଇଁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ କବିତାଟି। ରହ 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 ଏଇଟା ଧ ଏଟା କ'ଣ କରିବି? ଖୋଲ। ସେଟା ଚିରି ଦେ, ସେଲୋ ଟେପ୍ ଲାଗି ସେଟା ଚିରି ଦେ। ଏଇଟା କ'ଣ ଅଛି? ରହ, ସେଟା ଅନବକ୍ସିଂ ହେବ ନା। ଏଇଟା ଥୋ ଏଠି। ଏଇଟା କାଢ଼ି ଦିଟା ଏମିତି ଦିଟା ବାସ୍। ଆର ପଟଟା ଖୋଲିଲା। ବର୍ତ୍ତମାନ ଏଇଟା ଆସ୍ତେ ଟେକ୍। ସେ ଅଟୋମେଟିକ୍ ଖସିଯିବ। ଖାଲି ଟେକି ଦେଇ ଏଇଟାକୁ, ସେ ଅଟୋମେଟିକ୍ ଖସିଯିବ। କାଟିଛୁ ତ, ବାହାର କର। ପଟଟା କଟିଂ ହେଲାନି। ଖୋଲି ପାରୁନୁ କ'ଣ? ସେଠି ସେଲୋ ଟେପ୍ ଗୋଟେ ଲାଗିଛି ଆଉ। ଏଇଟା ଗଳି ପଡ଼ିବ। ଏଇଟା ଧରି ଅଛି, ଯଦି କର। ଖୁସି ବୁଲେଇଲୁ ପଛପଟଟା। ବାସ୍। ଦେଖି ଭିତରେ କ'ଣ ଅଛି। ଚାର୍ଜର ଗୋଟେ ଦେଇଛି, 33 ୱାଟ୍ ଫାଷ୍ଟ ଚାର୍ଜର। ଏଇଟା ଖୋଲିଲୁ। ଲଗା। ଏଇଟା ଭିଡ଼ିଓରେ ହେଉଛି ସବୁ। ଦୁଇପଟ ଲଗା। ନହେଲେ ମୁଁ ଲଗେଇ ଦେଉଛି। ଲାଗିଲା। ବର୍ତ୍ତମାନ ଆଗ ଖୋଲ। এই ସୁଇଚ୍ଟା ଚିପିକି ଦେବା, ଏଇଟା ଖୋଲିବ। ଖୋଲିଗଲା। କ'ଣ କହ ଫୋନ୍ ବିଷୟରେ? ଥ୍ୟାଙ୍କ ୟୁ, ଏତେ ସୁନ୍ଦର ଗୋଟେ ଗିଫ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ବହୁତ କାମରେ ଆସିବ। ଆଚ୍ଛା, ଏତିକି? ବାସ୍। ଆଜି ବହୁତ ଖୁସି ଅଛି। ବହୁତ ଦିନର ଅଭ୍ୟାସ ମୋର ଆଜି ପୂର୍ଣ୍ଣ ହେଇଛି। ହଉ, ବର୍ତ୍ତମାନ ତୁ କହ, ଏ ଫୋନ୍ ତୋତେ କ'ଣ ହେଲ୍ପ କରିବ? ପୁରୁଣା ଫୋନ୍, ସେଥିରେ ମୋତେ ଭଲ ପିକ୍ଚର ଆସୁନଥିଲା। ଭଲ ମଝିରେ ମଝିରେ ହ୍ୟାଙ୍ଗ ହେଉଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ କରିବା ପାଇଁ କି ପ୍ରୋବ୍ଲେମ୍ ହେଉଥିଲା। ପିକ୍ଚର କ୍ଲାରିଟି ଭଲ ଆସେନି, ବହୁତ ପ୍ରକାର ଅସୁବିଧା ହେଉଥିଲା। ତାପରେ ଯାହା
ନୂଆ ଫୋନ୍ ଗୋଟେ ପାଇଛି, ମନ ବହୁତ ଖୁସି ଅଛି। କାଲିଠୁ ଭଲ ଭାବରେ ମୁଁ ଭିଡ଼ିଓ କରିପାରିବି। ପାଇଛୁ ମାନେ କେଉଁଠୁ ପାଇଲୁ? ମୋ ପୁଅ ଦେଇଛି। ଆଉ ସେଇଟା କହିବୁ ନା ଆଉ। ହଉ ଏବେ ଏଇ ଫୋନ୍ଟା ପାଇଛୁ, କେତେ ଖୁସି ଅଛି ଆଉ କ'ଣ କହିବାକୁ ଚାହୁଁଛୁ କହ। ବହୁତ ହିଁ ଖୁସି ଅଛି। କେତେ ଦିନ ହେଲାଣି ଭାବୁଥିଲି ନୂଆ ଫୋନ୍ ଗୋଟେ କିଣିବା ପାଇଁକି, କିନ୍ତୁ କିଣି ବୋଲି କିଣି ପାରୁନଥିଲି। ଯାହା ହେଲେ ଆଜି ବହୁତ ଖୁସି ଅଛି। ମୋ ପୁଅ ମୋତେ ଆଜି ଆଣିକି ନୂଆ ଫୋନ୍ଟି ଦେଇଛି। ଏ ଫୋନ୍ ଦ୍ୱାରା ମୁଁ ବହୁତ କିଛି କରିପାରିବି। ପୁରୁଣା ଫୋନ୍ ମୋତେ ବହୁତ ଅସୁବିଧା ଦେଉଥିଲା। ଅସୁବିଧା ମାନେ କ'ଣ ଅସୁବିଧା? ପିକ୍ଚର କ୍ଲାରିଟି ଭଲ ଆସୁନଥିଲା, ମଝିରେ ମଝିରେ ହ୍ୟାଙ୍ଗ୍ ହେଉଥିଲା, ଯେଉଁଥିପାଇଁ କି ମୁଁ ନୂଆ ଭିଡ଼ିଓ କରିବା ପାଇଁକି ଚାହିଁଲେ ବି କରିପାରୁନଥିଲି। ଯାହା ହଉ ଆଜି ଧନ୍ୟବାଦ ଦେବି ମୋ ପୁଅକୁ, ମୋତେ ଏତେ ବଡ଼ ସରପ୍ରାଇଜ୍ ଗୋଟେ ଦେଇଛି। ତା ପାଇଁକି ମୁଁ ଆଜି ବହୁତ ଖୁସି ଅଛି। ଆଚ୍ଛା, ଆଉ ତାହେଲେ ଡେଲି ଏବେ ଭିଡ଼ିଓ ଆସିବ ୟୁଟ୍ୟୁବରେ? ନିଶ୍ଚୟ ନିଶ୍ଚୟ। ହଉ ଠିକ୍ ଅଛି।